नमस्कार आम सहर को स्वागत करुछि मु हरप्रिया। बजार खोलिबा पई अनिर्दिष्ट काल पई अनसरारे बसिथिले समाजसेवी। जगतसिंहपुर जिला कुजंग ब्लॉक राहामा बजार कमिटी तरफ अनसर करायथिला। कटकणा न मानिबारु शटडाउन करथिले जिलापाल। राहामा एक प्रमुख व्यावसायिक पेंठस्थळी होइथिबारु व्यवसायीक सह अनेक अमानियाकु देखिबाकु मिलुथिला। बढ़ुथिबा करोना संक्रमण को दृष्टि रखि जिलापाल महोदय कड़ा आभिमुख्य ग्रहण करथिले, जहाद्वारा राहामा बजार को अनिर्दिष्ट काल पई शटडाउन घोषणा करथिले। विशेष भाव बजार उपरे निर्भर करथिबा साधारण लोके प्रभावित होथिले। शटडाउन को प्रत्याहार करिनेबा पई धारणा रे बसिथिले समाजसेवी सुना करबेरा। अत्यावश्यक सामग्री पई लोके नाही नथिबा असुविधार सम्मुखीन होइथिबारु अंचलवासी तीव्र प्रतिक्रिया प्रकाश करथिले। शेषरे तिर्तोल आईआईसी और कुजंग वीडियो पहुंचे कोविड गाइडलाइन मानि बजार खोलिबा पई जिलापालक ठारु अनुमति आनिबे बोली प्रतिश्रुति देला परे समाजसेवी सुनाकर बेरा अनशन भंग करथिले। देखंतु बजार कमिटी जो बंद कराई छे त बजार कमिटी रो निष्पत्ति नहि जिला प्रशासन रो निष्पत्ति। प्रथमे जिला प्रशासन को स्वागत करी जो निष्पत्ति लेछंते अवश्य से तांको विचार को पुंखानुपुंख भावे नहींक्री बंद करथिले ए भलो होइथांता। किछि लोकंकर व्यक्तिगत स्वार्थ बा व्यक्तिगत उद्देश्य को रखी बजार कमिटी की माने बंद करिया पई किछि फोटो को वायरल करा जायथिला, जो द्वारा कि जिला प्रशासन निष्पत्ति नहींथिला बजार को अनिर्दिष्ट काल पई बंद करिया पई। परिस्थिति राहामा बजार टा लिंक रघुनाथपुर टू पारादीप पर्यंत एपर्यंत जो बजार घाट बंद रही आम कि जिलापाल जाइलु कि आमको प्रतिश्रुति जे दुई दिन परिवा मार्केट पर दुई दिन आम खोलू बोली बर्तमान खोलवाटा अति जरूरी है कहीं आगक आसूस महावात्या से बात्यार परिस्थिति कौन हम कई जाणिना लोकों पाखे खायापाई कि जिनस ही ना बजार घाट संपूर्ण भाव बंद। राहामा एरियाटा एते बड़ जे प्राय 20 पंचायत को कंट्रोल करथाय राहामा किंतु कलेक्टर को आम धन्यवाद दौ से जहाँ सिद्धांत नहीं सेटा ठीक हो पारे किंतु आम आनुरोध कर बजारटा को तुरंत अति कम 3 दिन 4 घंटा किंवा 5 घंटा सोमवार हाट छाड़े मंगलवार बुधवार एवं गुरुवार अनेक अमान्य व्यवसाय अच्छा जो मैंने कोविड कटक मानुना कौन ना ता पुलिस प्रशासन को आम सहयोग मागू जो पुलिस प्रशासन आसतु ताकि टी दिं बजार कमिटी भी ताकि सहयोग कर रास्ता कड़े भिड़ न जमेपी आमर मात्र ग्रोसरी दुकान किसी नित्य व्यवहार जो जिनस कि जहाँ सरकार को नियम परिसरभुक्त से मैंने ही खोलतु आम अनुरोध कर जिलापाल को ए बाबद तुरंत पदक्षेप नाप हाट बजार कमिटी तरफ अनुरोध करप्रथमें माननीय मुख्यमंत्री की कृतज्ञता ज्ञापन करुच्छे राहामा बजार कमिटी मो अंचलवासी तरफ जे वर्तमान 4 कोटी जनता से होती सा भरोसा ये कोरोना महामारी रक्षा करने जो पदक्षेप नहीं स्वागत करुच्छे बर्तमान कोरोना महामारी जहाँ जहाँ से नीति निर्धारण कर19 गाइडलाइन आम मानिचु किंतु आमर 5 तारिख में जो घोषणानामा आसीला कोरोना महामारी प्रतिहत निम्ते आम बजार कमिटी पालन करूँ माननीय जिलापाल महोदय आम बजार प्रति संपूर्ण भाव सहयोग रही पूर्ण सहयोग रही कि 5 तारिख में किसी जो नियंत्रित बजार कमिटी अधीन जो कृषक बजार टी रही 200-250 चाषी मैंने प्रत्येक सोम शुक्रवार दिन से हाट कर हाट टी सरकार बंद कर रास्ता उपरू चली आसमानर पनीपरिया बिक्री करने जो 10 तारिख दिन भिड़ होता से भिड़ को परिलक्षित कर कई आम बजार आपण मैंने जाथे जगत सिंहपुर जिला कहीं ओडिशार बजार ना रही सब आम श्रृंखलित आम प्रशासन समस्त नीति निम मार्गदर्शन को आम अनुसरण करे ईर्षापरायण हो से भिडटी भाइराल कर जिलापाल प्रकृत तदंत नक मान तरबरिया भाव गोटे डिशन नहींगले राम बजार को संपूर्ण भाव सटडाउन करदे आम भी अनुरोध करूँ सोम शुक्र शनि रवि ये 4 दिन की सटडाउन आप घोषणा करूँ बर्तमान भी मु समस्त सम्मुखें मो भाई मैंने अच्छा मुझ जिलापाल अनुरोध करी आम जिलापा संपूर्ण शुभ दृष्टि आम ये राहामा बजार पर साधुवाद दौर
ତିର୍ତ୍ତୋଲର ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ ସିଏଫ୍ଆଇ ସମାଚାର। मानसिक रोगी चिकित्सा पाई भुवनेश्वर खंडगिर छक बारभुजा मार्केट कम्प्लेक्स खोली नुआ साइको न्यूरो केयर क्लिनिक जेउठी समस्त प्रकार मानसिक दुश्चिंता जनित रोगर चिकित्सा करा जाउछि। एस ए इद्रिस ज्ञान कौशल खोला जाइथिबा ए क्लिनिक मानसिक रोगी को उत्तम सेवा जोगाउछि। गारे गति प्रथा को न मानिबारु बाचंद हले 40 दलित परिवार एपरिक गाँव गुंडा मानक आक्रोश मध्य शिकार होइछन्ति। ସେମାନଙ୍କ ଘର ପଡ଼ିଦେବା, ସେମାନଙ୍କ ପିଲାମାନଙ୍କୁ ପାଠ ପଢ଼ାରୁ ବଞ୍ଚିତ କରିବା, ଅଶାଳୀନ ବ୍ୟବହାର ସହ ମାଡ଼ ମରାମରି କରିବା, ଗାଁରୁ ବିଦା କରିବା ଆଦି ଅତି ଦୟନୀୟ ଘଟଣା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବରହମପୁର ଗ୍ରାମରେ ଘଟିଥିବା ବେଳେ ଏମାନଙ୍କୁ ନ୍ୟାୟ ଦେବା ପାଇଁ ଆଗେଇ ଆସିଛନ୍ତି ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ। ତେବେ ସଂଘର ରାଜ୍ୟ ସଭାପତି ବିଜୟ କୁମାର ସେଠୀଙ୍କ ନେତୃତ୍ୱରେ ପିପିଲିଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏଭଳି ଅନ୍ୟାୟ ପ୍ରତି ଦୃଢ଼ ପ୍ରତିବାଦ କରାଯାଇଛି। ଏପରିକି ଏହି ଅନ୍ୟାୟ ପାଇଁ ସିଧାସଳଖ ପ୍ରଶାସନ ହିଁ ଦାୟୀ ବୋଲି ସେ କହିଛନ୍ତି। ଗରିବ ନିରୀହ ଲୋକଙ୍କ ପ୍ରତି ଅନ୍ୟାୟ ହେଉଥିବାର ଅଭିଯୋଗ ହେଲେ କୃଷ୍ଣପ୍ରସାଦ ପୋଲିସ ସେମାନଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଅତ୍ୟାଚାରୀମାନଙ୍କୁ ପ୍ରଶ୍ନହରଣ ଦେବା ସହ ଘଣ୍ଟ ଘୋଡ଼ାଉଥିବା ଶ୍ରୀ ସେଠୀ ଅଭିଯୋଗ କରିଛନ୍ତି। ସମ୍ବିଧାନ ବିରୋଧୀ କାମ କରିବା ଲାଗି ବାଧ୍ୟ କରାଯାଉଥିବାରୁ ଶିକ୍ଷିତ ଯୁବକମାନେ ବାପାମାନଙ୍କୁ କହିକି ଏଟାକୁ ବନ୍ଦ କରିବାରୁ ସେଠିକାର ପ୍ରଶାସନ ସମ୍ବିଧାନର ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ଲାଗି ପ୍ରଶାସନ ଏ ଯେଉଁ ଦଳିତ ଗ୍ରାମବାସୀମାନଙ୍କର ସହଯୋଗ କରିବା କଥା, କିନ୍ତୁ ପୁଲିସ କରୁନାହିଁ, ତହସିଲଦାର କରୁନାହିଁ, କେହି କରୁନାହାନ୍ତି। ଇଏ ଉଚ୍ଚ ବର୍ଗର ଲୋକମାନେ, ଉଚ୍ଚ ଜାତିର ଲୋକମାନେ ସେ ଘରେ ନିଆଁ ଲଗାଇ ଦେଇଛନ୍ତି ଏବଂ ଥାନାରେ FIR ଦିଆଯାଇଛି, ଥାନା କିଛି କରିନାହିଁ। ଅର୍ଥାତ୍ ପୁଲିସ ପ୍ରଶାସନ ଜାଣିଶୁଣି, ତହସିଲଦାର ଜାଣିଶୁଣି ଇଏ ଗ୍ରାମବାସୀମାନଙ୍କ ଉପରେ ନିର୍ଯାତନା କରିବାର ଯେଉଁ ମାନେ ପରମ୍ପରା ଆଉ ଥରେ ଆରମ୍ଭ କରିଦେଇଛନ୍ତି, ଏହାର ପ୍ରତିବାଦ ଆମର ଏ ସଂଗଠନ ଆଜି ପ୍ରେସ୍ ମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ପ୍ରଶାସନକୁ ଚେତାଇବା ପାଇଁ ଚାହୁଁଛି ଯେ ପ୍ରଶାସନ ଯେଉଁ ଆମ କର ଟିକସରେ ଦରମା ନେଉଛି, କେବଳ ଉଚ୍ଚ ଜାତିର ଲୋକ ଟିକସ ଦେଉନାହାନ୍ତି, ଆମର ମଧ୍ୟ ସେ ଚାକର ଆମ କର ଟିକସରେ ଦରମା ନେଉଛି ଏବଂ ଯେଉଁଟା ନ୍ୟାୟ ବ୍ୟବସ୍ଥା ସମ୍ବିଧାନରେ ଅଛି ସେଟାକୁ କାର୍ଯ୍ୟକାରୀ କରିବା ଲାଗି ଅଛି କରିବା ପାଇଁ ଆମେ ଅନୁରୋଧ କରୁଛୁ। ଗତ ଫେବୃଆରୀ ମାସ 13 ତାରିଖରେ କୃଷ୍ଣପ୍ରସାଦ ଥାନା ବରହମପୁର ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ ସମ୍ପ୍ରଦାୟ ବିବାଦ ଘଟି ଉଗ୍ର ରୂପ ନେଇ କଙ୍ଗାରୁ କୋର୍ଟ ମାଧ୍ୟମରେ ଗୋଟିଏ ଗୋଷ୍ଠୀକୁ ଗ୍ରାମରୁ ବାଛନ୍ଦ କରାଯାଇ ସେମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରାଗଲା, ଏପରିକି ସେମାନଙ୍କ ଘରକୁ ନିଆଁ ଲଗାଇ ଗାଁରୁ ବିଦା କରିଦେଲେ ଦୁର୍ବୃତ୍ତ। ଏନେଇ ପୀଡ଼ିତ ପରିବାରମାନଙ୍କ ପକ୍ଷରୁ କୃଷ୍ଣପ୍ରସାଦ ଥାନା ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସେମାନେ ନ୍ୟାୟ ପାଇନଥିବା ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ସେଠୀ ଅଭିଯୋଗ କରିଛନ୍ତି। ସେହିଭଳି ପିପିଲି ବ୍ଲକ କଣ୍ଟି ପଞ୍ଚାୟତ ନିଜିଗଡ଼ କୁରୁକି ଗ୍ରାମର ସୁବାସିନୀ ଦଳ ଓ ସୁରତ ଦଳଙ୍କ ଜମି ବିବାଦ ଘଟଣାରେ ପ୍ରଶାସନର ନୀରବ ମନୋଭାବକୁ ଶ୍ରୀ ସେଠୀ କଟାକ୍ଷ କରିଛନ୍ତି। ଏହି ଜମି ବିବାଦ ନେଇ ପୀଡ଼ିତା ପୂରା ପରିବାର 5 ବର୍ଷ ଲୋୟର PMGରେ ନ୍ୟାୟ ପାଇଁ ଅନଶନ କରିଥିବା ବେଳେ ଗତ ମେ 4 ତାରିଖରେ ଡିଜିଙ୍କ ନିକଟକୁ ସୁବାସିନୀ ଦଳଙ୍କ ପୂରା ପରିବାର ଚାଲି ଚାଲି ଯାଇଥିଲେ। ସେଠାରେ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ପିପିଲି ପ୍ରଶାସନ ପ୍ରାରମ୍ଭରେ ତତ୍ପରତା ଦେଖାଇଥିଲା, ପରେ ଏହି କାର୍ଯ୍ୟାନୁଷ୍ଠାନ ଥମି ଯାଇଥିବା ପୀଡ଼ିତା ପରିବାର ପକ୍ଷରୁ ଅଭିଯୋଗ ହେଉଛି। ଶୁକ୍ରବାର ଦିନ ଆମେ ଗଲୁ 4 ତାରିଖ ଶୁକ୍ରବାର ଦିନ ଯାଇକି ଦେଖା କଲେ, ଭିଜିଟ୍ କଲେ, ଜାଗାଟା ଡାକିଲେ, ମୋତେ ଦେଖା ସାକ୍ଷାତ କଲୁ। କଲା ପରେ ଆମକୁ କହିଲେ ଯେ ଠିକ୍ସେ ଆମେ କାମ କରିବୁ, ତମେ କାହିଁ ଡିଜିଙ୍କ ପାଖକୁ ଯାଉଥିଲ, ଆମ ଅଫିସରେ ଦେଖା କଲନି ଆମକୁ। ମୁଁ କହିଲି ସାର୍ ଆମେ ତ ବାର ବାର କରି ବହୁତ ଦିନ ଦୀର୍ଘ 5 ବର୍ଷ ହେଲା ମୋ ବାପା ଦୟନୀୟ ଅବସ୍ଥାରେ 72 ଏଜ୍ରେ ଦୌଡ଼ି ଦୌଡ଼ି ଥକିଲା ହେଲେ ମୁଁ ତ ବର୍ତ୍ତମାନ 2 ବର୍ଷ ହେଲା ଆପଣଙ୍କ ପାଖକୁ ଦୌଡ଼ିଲି, ଆପଣ ଆର କିଛି ସୁଫଳ ମିଳିଲାନି ନା, ମୁଁ କ'ଣ ଆପଣଙ୍କର କାମ କରୁଛି, ଏକା ଗୋଟେ ଲୋକର କାମ କରୁଛି। ଯଦି 75 ବର୍ଷ ସ୍ୱାଧୀନତାର 75 ବର୍ଷ ବିତିଗଲେ ମଧ୍ୟ ଯଦି ମୋ ପରିବାର ଯଦି ସ୍ୱାଧୀନତା ପାଇନାହାନ୍ତି ଆମେ ତାହେଲେ ପରାଧୀନରେ ଅଛୁ, ସ୍ୱାଧୀନତା ମିଳିଲା କେମିତି ଆମକୁ, ଆପଣମାନେ ନିଜେ ବିଚାର କରନ୍ତୁ। ଯଦି ବାର ବାର କରିକି ଗଣମାଧ୍ୟମକୁ ଆମେ ଜଣାଉଛୁ ଏଇ ଜିନିଷ ହେଉଛି, ଆ ଉପରେ କୌଣସି ପୋଲିସର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ସେ ଜଣେ ମାଜିଷ୍ଟ୍ରେଟ୍ ଏପରି ମାନେ ମୋ ବାପାଙ୍କୁ କହୁଛନ୍ତି ତମେ କ'ଣ ମୋତେ 50,000 ଦେଇଛ, 50,000 ଦେଲା ଭଳିଆ କ'ଣ କାମ ନେବା ପାଇଁ ପଳେଇ ଆସୁଛ, ବାର ବାର ପଳେଇ ଆସୁଛ ଚିଫ୍ ମିନିଷ୍ଟର ଗ୍ରିଭାନ୍ସେଲ୍, ଗ୍ରିଭାନ୍ସେଲ୍ କ'ଣ ଆଜ୍ଞା ଗୋଟେ ତହସିଲଦାରର ଗ୍ରିଭାନ୍ସେଲ୍ କି, ମୋତେ ଫୋନ୍ ଯାଉଛି ଅଫିସରୁ ତହସିଲଦାର ଅଫିସରୁ ଯେ ତମେ କାହିଁ ବାର ବାର ସେଠି
ପୋଷ୍ଟାଲ କରାଉଛ। ମୁଁ କହିଲି ପୋଷ୍ଟାଲ କରାଉଛୁ ଆପଣମାନେ ନ ଶୁଣିବା ହେତୁ ଆମେ ପୋଷ୍ଟାଲ କରାଉଛୁ। ଆମକୁ ଭଲ ଲାଗୁଛି କି ଆମେ ଦୌଡ଼ିବା ପାଇଁ ଆମେ ଗ୍ରିଭେନ୍ସ ହେଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୃତକୁ ଆମର ଯିବାର କାମ କ'ଣ? ଯେହେତୁ ଆପଣମାନେ ଆମର କାମ ଶୁଣୁନାହାନ୍ତି, ଆମର ଅବସ୍ଥା ଶୋଚନୀୟ ହୋଇଗଲେଣି। 6 ଏକର 25 ଡିସମିଲ 12 ବଖରା ଘର, ଗୋଟେ ସରପଞ୍ଚ ଗୋଟେ ରାଜୁତିରେ ଅଛି ବୋଲିକା ତା ପାଇଁ ସର୍ବସମ୍ମୁଖରେ ଆମେ ଗୋଟେ ଦୟନୀୟ ହେଇକି 10 ଜଣ ପିଲା 4 ଜଣ ପାଠ ପଢ଼ିପାରୁନାହାନ୍ତି, ଏଇନା ବର୍ତ୍ତମାନ 2 ଜଣ ଆଡ଼ମିସନ୍ ହେଇପାରୁନାହାନ୍ତି। ମୋ ମାଆକୁ 65 ଏଜ୍, ସିଏ ରୋଷେଇ କରିକି ଖାଇବ 65 ଏଜ୍ରେ? ଆପଣମାନେ ନିଜେ ବିଚାର କରନ୍ତୁ। ସବୁ ବନ୍ଦ ବାନ୍ଧ କରିଦେଲେ, ଯେତେବେଳେ ବନ୍ଦ ବାନ୍ଧ କଲେ ଆମ ଗ୍ରାମବାସୀ ବସିକିରି ଆମେ କିଛି କମ୍ପ୍ରମାଇଜ୍ କରିବୁ ବୋଲି ତାଙ୍କ ଗାଁକୁ 10 ଜଣ ଗଲୁ। ଯିବା ଭିତରେ ସେ ଆମକୁ 4 ଦିନ ଟାଇମ୍ ଦେଲେ, 4 ଦିନ ଟାଇମ୍ ଦେବା ଭିତରେ ଆମେ 4 ଦିନରୁ 10 ଦିନ ହେଇଗଲା, ଆମ କଥା ବୁଝାଗଲାନି। ଯଦି ନଗଲେ ଆମେ କ'ଣ ଖାଇବୁ, କେମିତି ରହିବୁ? କ'ଣ ତାଙ୍କରି ଦ୍ୱାରା ମଜୁରୀ ଲାଗିକି ଆଣି ପେଟ ପାଳୁଥିଲୁ ଆମେ, ତ ଚଳିଆ ଆମ ବୁଦ୍ଧି ଉପାୟ ଶୂନ ହେଇଗଲା। ଆମେ ସେଇଠୁ ଗଲୁ ଫାଣ୍ଟିକି, ଫାଣ୍ଟିରେ ଯେତେବେଳେ ଗଲୁ ଫାଣ୍ଟି ଏ କଥା ବୁଝିଲାନି, କୃଷ୍ଣପ୍ରସାଦ ଥାନାକୁ ଗଲୁ, ଥାନା ବି ଏ କଥା ଆମର ବୁଝିଲାନି। ତେଣୁ ଏହି ପରିବାରକୁ ତୁରନ୍ତ ନ୍ୟାୟ ପ୍ରଦାନ ଏବଂ ବରହମପୁର ଗ୍ରାମର ବିଦା ହୋଇଥିବା 40 ଦଳିତ ପରିବାରକୁ ତୁରନ୍ତ ଥଇଥାନ ପାଇଁ ଜାତୀୟ ଦଳିତ ଆଦିବାସୀ ମାଇନୋରିଟି ମହାସଂଘ ପକ୍ଷରୁ ଦାବି କରାଯାଇଛି। ଦେଖନ୍ତୁ ଆଜ୍ଞା, କରୋନାର ଆଳରେ ଜିଲ୍ଲା ପ୍ରଶାସନ ଗରିବ ଲୋକଙ୍କୁ ନ୍ୟାୟ ଦେବାର ଆଜି ବିଫଳ ପ୍ରତିବାଦରେ ଏ ସାମ୍ବାଦିକ ସମ୍ମିଳନୀ। ଆମର ଗୋଟିଏ ଇସ୍ୟୁ ହେଉଛି ଆମର ଯେଉଁ କୃଷ୍ଣପ୍ରସାଦ ବ୍ଲକର ବରହମପୁର 40 ପରିବାରକୁ ଗାଁରୁ ବାଡ଼େଇ କାଢ଼ିଛନ୍ତି, ତାଙ୍କ ଘର ନିଆଁ ଲଗାଇ ଦେଇଛନ୍ତି, ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଇ ଦେଇନାହାନ୍ତି ଏବଂ ତାଙ୍କ ଅମାନୁଷିକ ଅତ୍ୟାଚାର ଗୋତି ପ୍ରଥା ଖଟେଇଛନ୍ତି। ସେଇ ଅତ୍ୟାଚାରକୁ ସହି ନପାରି ସେମାନେ ପାଖ ଗାଁ ମହିଷା ଦେଇକି ମହିଷା ଲୋକଙ୍କୁ ଅନୁରୋଧ କରି ଡଙ୍ଗାରେ ପାରି ହୋଇ ସେମାନେ କୃଷ୍ଣପ୍ରସାଦ ବ୍ଲକ ବରହମପୁରରୁ ଆସି ସାତପଡ଼ା ଦେଇ ପୁରୀ କଲେକ୍ଟର ପାଖକୁ ଯିବା ଥିବା ବେଳେ ଦେବେନ୍ଦ୍ର ଭୋଇ ତାକୁ ଥଇଥାନ କରିଛନ୍ତି। ଯେଉଁ ଜାଗାରେ ଥଇଥାନ କରିଛନ୍ତି ଅତି ଦୟନୀୟ ଅବସ୍ଥାରେ ଅଛନ୍ତି, ତାଙ୍କ ଦୟନୀୟ ଅବସ୍ଥା ଦେଖି ପୁରୀର DW କିଛି ବାସନକୁସନ ଏବଂ କିଛି ଜରି ଦେଇଛନ୍ତି। ଯେଉଁ ଜରି ତଳେ ଅଛନ୍ତି ବର୍ଷା ଉଡ଼େଇ ସେମାନେ ପୁରା ଅଥକନୀୟ ମାନେ ଅବସ୍ଥାରେ ସେ ଅଛନ୍ତି। ଆଉ ଗୋଟିଏ ପରିବାର ପିପିଲି ବ୍ଲକର ନିଜିଗଡ଼ କୁରୁଖି ପୈତୃକ ସମ୍ପତ୍ତିକୁ ନେଇ ଘଟଣା ଏବଂ ମାଆ ବପହରୁ ଆଣିଥିବା ସମ୍ପତ୍ତିକୁ ନେଇ ଘଟଣା ଘଟଣା ପ୍ରତିବାଦରେ ସେମାନେ 5 ବର୍ଷ ହେଲା ବିଧାନସଭା ଆଗରେ ବସିଛନ୍ତି। ଅତ୍ୟାଚାର ପ୍ରଶାସନ 5 ବର୍ଷ ବସ ନ ବୁଝିବାରୁ ସେ ତାଙ୍କର ଚାଲି ଚାଲି DGଙ୍କ ପାଖକୁ ଗଲେ। DG ମଧ୍ୟ ପୁରୀ SP ଏବଂ କଲେକ୍ଟରଙ୍କୁ ଫୋନ୍ କଲେ। କଲେକ୍ଟର ଫୋନ୍ ପାଇବା ମଧ୍ୟରେ ତହସିଲଦାର ଏବଂ IIC ସେ ଜାଗା ତାଙ୍କ ଘର ପାଖେ ପହଞ୍ଚିଲେ ଏବଂ ଇନକ୍ୱାରି କରିବା ଦ୍ୱାରା ସତ୍ୟାସତ୍ୟ ପାଇଲେ। ଯଦି ସତ୍ୟାସତ୍ୟ ପାଇଲେ ସେ ଡିମାର୍କେସନ୍ କରି ତାଙ୍କ ସମ୍ପତ୍ତି ତାଙ୍କୁ ତୁଟେଇ ଦେବା ତ ସେ କଥା କଲେ ନାହିଁ। ବରଂ ତାଙ୍କୁ ଦେଖା କଲେ ସେ କହିଲେ ଯେ କ'ଣ ସାଙ୍ଗେ ସାଙ୍ଗେ ଇଏ କ'ଣ ଘର କଥା ହେଇଛି ସାଙ୍ଗେ ସାଙ୍ଗେ ହେଇଯିବ, ହଁ କରିବା ତ ଆଉ ଏଇଭଳି କଥା କହି ତାକୁ ଭଗେଇଦେଲେ। ବର୍ତ୍ତମାନ ସେ ଗୋଟେ ଅଲଗା ବାଟ ନେଉଥିଲେ, ଯାହାକୁ ଆମେ ତାଙ୍କୁ ନ୍ୟାୟ ଦେବାର ଆଶ୍ୱାସନା ଦେଇ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ବସାଇଛୁ। ଏଇ 2 ଇସ୍ୟୁରେ ଯଦି ଜିଲ୍ଲା ପ୍ରଶାସନ ସେମାନଙ୍କୁ ନ୍ୟାୟ ନ ଦିଏ ଏବଂ ଅଣହଳା କରେ କରୋନା ଆଳରେ ଅଣହଳା କରେ, ତାହେଲେ ସେ ଯେଉଁ 40 ପରିବାର ହେଉଛନ୍ତି 300 ଲୋକ, ଇଏ ହେଉଛନ୍ତି 7 ଜଣ ପରିବାର। 307 ଲୋକ ଯେତେବେଳେ ମରିଯାଉଛନ୍ତି, ସଂଗଠନ ସବୁବେଳେ ସ୍ୱଇଚ୍ଛାରେ କାମ କରେ, ଆମେ ସେମିତି କରୋନାର ନିୟମ ଭାଙ୍ଗି ହଜାର ହଜାର ଲୋକରେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇବୁ। ସେ 2 ଇସ୍ୟୁରେ ଆମେ ତାଙ୍କୁ ନ୍ୟାୟ ଦେବାକୁ କହିବୁ ଏବଂ ଆମର ଦାବି ରହୁଛି ଯେ ଯେଉଁ 40 ଦଳିତ ଉଚ୍ଛେଦ ପରିବାରଙ୍କୁ ସେ ଗାଁକୁ ପଠାଇ ନଯାଯାଉ, କାରଣ ଏମିତି ପ୍ରଶାସନ କିଛି କରିପାରୁନି। ସେଠି ଚାରିପଟେ ପାଣି, ମଝିରେ ଘର, ପ୍ରଶାସନ ସେଠି ପହଞ୍ଚିଲାକୁ ସେଠି 500 ମୁଣ୍ଡ ଗଡ଼ିଯାଇଥିବ। ତେଣୁ ସେ ଭୟଙ୍କର ଜାଗାକୁ ନ ପଠାଇ ତାଙ୍କୁ ନୂତନ ଥଇଥାନ କରୁ ଏବଂ ଆଙ୍କର ପ୍ରାପ୍ୟ ସମ୍ପତ୍ତି ଆଙ୍କୁ ଫେରାଇ ଦେଉ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, CFI ସମାଚାର। ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। SA ଇଦ୍ରିସ୍ଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ରେଞ୍ଜ ଅନ୍ତର୍ଗତ ରେଙ୍ଗାଲି ବାହାଲ ଅଞ୍ଚଳରେ ଗୁଳିମାଡ଼, ରାତିରେ ପେଟ୍ରୋଲିଂ ବେଳେ ଗୁଳି ଚଳାଇଲେ ଅଜଣା ଦୁର୍ବୃତ୍ତ, ଏଥିରେ ଜଣେ ଫରେଷ୍ଟର ଗାର୍ଡଙ୍କ ମୃତ୍ୟୁ ହୋଇଛି। ମୃତ ଫରେଷ୍ଟର ହେଲେ ଯୁଗେଶ୍ୱର ବୁଡ଼େକ, ଗତକାଲି ରାତିରେ କରମତଲା ବିଟ୍ର ଫରେଷ୍ଟରଙ୍କ ସହିତ ମିଶି ସେ ପେଟ୍ରୋଲିଂରେ ଯାଇଥିଲେ। ଏତିକି ବେଳେ ରେଙ୍ଗାଲ ବାହାଲ ଗାଁ ନିକଟ ଜଙ୍ଗଲରେ କିଛି ଦୁର୍ବୃତ୍ତ ଲୁଚି ରହିଥିବା ଖବର ମିଳିବା ପରେ ତାଙ୍କୁ ଧରିବାକୁ ଉଦ୍ୟମ କରିଥିଲେ। ଏତିକି ବେଳେ କେହି ଜଣେ ତାଙ୍କ ଉପରେ ଗୁଳିମାଡ଼ କରିଥିଲା। ଯୁଗେଶ୍ୱର ବୁଡ଼େକଙ୍କ ପେଟରେ ବାଜିଥିଲା ଗୁଳି, ତାଙ୍କୁ ସଇଁତଳା ମେଡିକାଲ ନିଆଯାଇଥିଲା।
ତେବେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅଧିକ କଳତା ଚଳାଇଛି ସଇଁତଳା ଥାନା ପୋଲିସ। ଦୁର୍ବୃତ୍ତଙ୍କୁ ଖୋଜା ଚାଲିଛି। ଅପରପକ୍ଷେ ପୋଲିସ ଏହି ଘଟଣାରେ ସମ୍ପୃକ୍ତ ଥିବା ଜଣକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ସଇଁତଳାରୁ ନାରାୟଣ ସଂଙ୍କ ରିପୋର୍ଟ, ସିଏଫଆଇ ସମାଚାର। अधिक अपडेट खबर जानिया पई आम सीएफआई समाचार को लाइक शेयर सब्सक्राइब करंतु। रहुची, नमस्कार।